ଆସୁଛି ରଙ୍ଗର ପର୍ବ ହୋଲି। ଏଥର କରୋନା ପାଇଁ ଫିକା ପଡିବ ରଙ୍ଗର ପର୍ବ। କୋଭିଡ କଟକଣା ଭିତରେ ଲୋକେ ଘରେ ପରିବାର ସଦସ୍ୟଙ୍କ ସହ ରଙ୍ଗ ଖେଳିବାକୁ ଅନୁମତି ମିଳିଛି, ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଜା ରୋଷଣି ଉପରେ କଟକଣା ଲାଗିଛି। ତେବେ ରଙ୍ଗ ବିକ୍ରି ପାଇଁ ଅନୁମତି ମିଳିଥିବା ବେଳେ ଏବେଠାରୁ ରାଜଧାନୀରେ ବିକ୍ରି ହେଲାଣି ଭଳିକି ଭଳି ଅବିର। ନହେଲେ ବି ପରିବାର ସହ ରଙ୍ଗ ଖେଳିବେ ରାଜଧାନୀବାସୀ। କୋଭିଡ କଟକଣା ଭିତରେ ହୋଲି ଖେଳିବେ, ଏଥିପାଇଁ ରାଜଧାନୀର ବିଭିନ୍ନ ହାଟ ରାସ୍ତା କଡ଼ରେ ଖୋଲିଛି ରଙ୍ଗର ପସରା। ଭଳିକି ଭଳି ରଙ୍ଗ, ପିଚକାରୀ, ଟୋପି, ମୁଖା ଓ ଚଷମା ଆଦି ବିକ୍ରି ହେଉଛି। ରାସାୟନିକ ରଙ୍ଗ ଅପେକ୍ଷା ଲୋକେ ହର୍ବାଲ ରଙ୍ଗ ପସନ୍ଦ କରୁଥିବାରୁ ଦୋକାନୀ ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି। ଏହି ବର୍ଷ ତ ସରକାର ତରଫରୁ ହୋଲି ପାଇଁ ବହୁତ କଟକଣା ରହିଛି, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର କଷ୍ଟମର ହର୍ବାଲ କଲର୍ ହିଁ ନେଉଛନ୍ତି। ହର୍ବାଲ କଲର୍ ନେଉଛନ୍ତି, କୌଣସି ପ୍ରକାର ଆପଣଙ୍କର ଇଫେକ୍ଟିଭ୍ ହେଲା ଭଳିଆ କଲର୍ ଲୋକ କିଣିବାକୁ ଚାହୁଁନାହାନ୍ତି। ଯେହେତୁ କୋଭିଡ଼ କଟକଣା ଭିତରେ ରହିଛି, ଆଉ ବାହାରେ ବି ରଙ୍ଗ ଖେଳି ହେବନି, ତେଣୁକରି ଲୋକମାନେ ତାଙ୍କ ହିସାବରେ କେବଳ ହିଁ ହର୍ବାଲ କଲର୍ ହିଁ ନେଉଛନ୍ତି। ବେଶୀ ଚାହିଦା ହେଲା ହର୍ବାଲ ଉପରେ ସବୁ, ଆଉ ନନ୍ ଯେଉଁ ଟକ୍ସିକ୍ ରଙ୍ଗ ସବୁ ବ୍ୟାନ୍ ହେଇଯାଇଛି ଆମର, ସବୁ କେହି ବି ଆଣିନୁ ଆମ ଦୋକାନୀ ଭାଇମାନେ ସମସ୍ତେ, ଆଉ ଏଠି ସବୁ ହର୍ବାଲ କଲର୍ ହିଁ ବିକ୍ରି କରାଯାଏ। ରେଷ୍ଟ୍ରିକ୍ସନ୍ ଯୋଗୁଁ ଘର ଭିତରେ ଖେଳିବା କଥା, ଛୋଟ ପିଲାମାନଙ୍କ ପାଇଁ ନିଆହେଉଛି ପିଚକାରୀ, ଆଉ ଆଉ କିଛି ହର୍ବାଲ ହୋଲିର ପ୍ଲାନ୍ ଅଛି ଘର ଭିତରେ, ଆଉ ଯାହା ସରକାର କହିଛନ୍ତି କୋଭିଡ଼ ନିୟମର ଗାଇଡ଼ଲାଇନ୍ ଅନୁସାରେ ଘରେ ରହିବୁ, ସାଙ୍ଗସାଥିମାନଙ୍କ ସହିତ ତ ବେଶୀ କ୍ଲୋଜ୍ କରିହେବନି। ଏନିୱେ ଏଇ ବର୍ଷର ହୋଲିଟା ଟିକେ ଡିଫରେଣ୍ଟ ହବ ଆଉ କ'ଣ। ଦେଶରେ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତା ଜାରି କରିଛନ୍ତି। ପର୍ବପର୍ବାଣୀରେ ଯେଭଳି ଲୋକଙ୍କ ଅଧିକ ଭିଡ଼ ନ ହେବ ସେଥିପାଇଁ କଟକଣା ଲଗାଇଛନ୍ତି। ଘରେ ରହି ପରିବାର ସଦସ୍ୟଙ୍କ ସହ ହୋଲି ଖେଳିବାକୁ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ଏଥର ରାଜଧାନୀବାସୀଙ୍କ ପାଇଁ ହୋଲି ଦେବ ଏକ ନିଆରା ଅନୁଭୂତି, ବାହାରେ ନ ହେଲେ ବି ପରିବାର ସହ ଖେଳିବେ ରଙ୍ଗ। ଭୁବନେଶ୍ୱରରୁ ସୌମ୍ୟ ରଞ୍ଜନ ସେଠୀ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପୁରୀ ଶ୍ରୀମନ୍ଦିରରେ ଗତକାଲି ସନ୍ଧ୍ୟାରେ ସ୍ୱତନ୍ତ୍ର ମେଣ୍ଡା ପୋଡି ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଆଜ୍ଞାବଳ ପାଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ, ଦୋଳବେଦୀକୁ ବିଜେ କରିଥିଲେ। ସେଠାରେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମ, ବନ୍ଦାପନା ପରେ ଭୋଗ ହୋଇଥିଲା। ମାରୱାଡ଼ି ସମ୍ପ୍ରଦାୟର ପୁରୁଷ ଓ ମହିଳାଙ୍କ ଦ୍ୱାରା ପୂର୍ବରୁ ସଂଗୃହୀତ ଘଷି କାଠରେ ଅଗ୍ନି ସଂଯୋଗ କରାଯାଇଥିଲା। ହୋଲିକା ରାକ୍ଷାସୀକୁ ଦହନର ପ୍ରତିଫଳନ ସ୍ୱରୂପ ଏହି ମେଣ୍ଡା ପୋଡି ନୀତି ଅନୁଷ୍ଠିତ ହୋଇଥାଏ।